ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲଭଲି ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ତ ସକାଳ ଟାଇମ୍, ଏବେ ସମସ୍ତେ ଖାଇସାରିଲେଣି। ମୁଁ ଆଳୁ ପରଟା କରିଥିଲି ତ ମୁଁ ବସିଛି। ମୁଁ ବି ଭାବିଲି ଯାଉଛି ସମସ୍ତଙ୍କ ପାଇଁ କରୁଛି, ମୋ ପାଇଁ ବି ଟିକେ କରିଦିଏ। ତ ଆମର ଟମାଟୋ ଚଟଣି ବି ହେଇଯାଇଛି, ଆଳୁ ପରଟା ବି ସମସ୍ତେ ଖାଇସାରିଲେଣି। ତ ମୁଁ ଯାଉଛି, ମସଲା ବି ଅଛି, ଅଟା ଚକଟା ବି ଅଛି, ମୁଁ ଗୋଟେ ଆଳୁ ପରଟା କରିଦେବି। ଯଦି ଆପଣଙ୍କୁ ଆଳୁ ପରଟାର ରେସିପି ଦରକାର ତ ମୋତେ ନିଶ୍ଚିତ କହିବେ, କମେଣ୍ଟ ବକ୍ସକୁ ଯିବେ, କମେଣ୍ଟ ଦେଇଦେବେ। ହଁ, ଭିଡ଼ିଓଟି ସେୟାର କରିବେ ଭଲ ଲାଗିଲେ। Thank you. ଚାଲନ୍ତୁ ଯିବା, ଦେଖିବା କେମିତି ଆଳୁ ପରଟା ମୁଁ କରୁଛି। ଦେଖନ୍ତୁ, ମୁଁ ଏବେ ବେଲିକି ରଖିଦେଇଥିଲି ଅଟାଟା। ମୁଁ ଏବେ ତା ଦେହରେ ଟିକେ ତେଲ ଲଗାଇଦେବି, କାରଣ ମୁଁ ବହୁତ ସମୟ ହେଲା ବେଲିକି ରଖିଦେଇଥିଲି, ଟିକେ ଶୁଖି ଆସିଥିଲା, ସେଥିଲାଗି ମୁଁ ତେଲ ଲଗାଇଦେଲି। ତେଲ ଲଗେଇକି ଆଳୁ ଚକଟାଟା ଭଲସେ ସେଟ୍ କରିନେବି। ଆଉ ବେଶୀ ଚାପିକି ତାକୁ ଦେବେନି ଆଳୁଟା, କାରଣ ଆଳୁଟାରେ ବି ଟିକେ ପାଣି ଅଂଶ ଅଛି। ତ ସେଥିଲାଗି ପିଆଜରେ ବି ଦିଆଯାଇଛି କଞ୍ଚା ଜିନିଷ। ତାପରେ ଏଇଟା ବେଲିଲେ ବି ଆଳୁଟା ବାହାରିଯିବ, ସେଥିଲାଗି ମୁଁ ହାଲକା ହାଲକି ଚାପି ଦେଇଥିଲି। ଥାପି ଦେଲା ଭଳିଆ କରିବେ, ପୁରା ଥାପିଲା ଭଳିଆ ନା ତ ଥୋଡ଼ି ନା ତ ଆମେ ଏଇଠି ଅଟା ଚକଟୁଛନ୍ତି। କିନ୍ତୁ ପୁରା ହାଲକି ହାଲକି ଥାପିଦେବେ, ତାପରେ ଭଲସେ ବେଲି ନେବେ। ମୁଁ ବେଲି ସାରିକି, ମୁଁ ଏଇଟା ବେଲି ସାରିକି ଏବେ ଦେଖନ୍ତୁ ମୁଁ କେମିତି ବେଲି ଯାଇଛି। ବେଲି ସାରିକି ଏବେ ମୁଁ ସେକି ନେବି। ମୁଁ ସେକିବା ଭିତରେ ମୁଁ ଚଟଣିଟା ବି ଆଗରୁ କରିଥିଲି, ତ ମୁଁ ଗରମ ବି କରିଦେଲି। ଟମାଟୋ ଚଟଣିଟା ଯଦି ଆପଣ ଚାହୁଁଛନ୍ତି ମୁଁ ସେ ରେସିପିଟା ଦିଅନ୍ତି, କାରଣ ବହୁତ ଟେଷ୍ଟି ଲାଗେ। ମୁଁ ଯେମିତି ଟମାଟୋ ଚଟଣି କରୁଛି କରେ ନା, ତୁମେ ଖାଇଲେ ନିହାତି ଭାବିବ, ଟମାଟୋ ଚଟଣିଟା ବହୁତ ଟେଷ୍ଟି ଲାଗୁଛି, ରେସିପିଟା ଭଲ ହେଇଛି। ଏହା ହିଁ ନିଶ୍ଚିତ କହିବେ, ମୁଁ ଜାଣିଛି। ଯଦି ହେବ ମୁଁ କେଉଁଦିନ ଟମାଟୋ ଚଟଣି ରେସିପିଟା ପକାଇଦେବି। ଟମାଟୋ ଚଟଣିଟା ଆପଣ ଚକୁଳି ପିଠା ସହିତ ବି ଖାଇପାରିବେ, ମୋମୋ ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ପ୍ଲେନ୍ ପରଟା ସହିତ ଖାଇପାରିବେ, ଆଳୁ ପରଟା ସହିତ ଖାଇପାରିବେ, ବନ୍ଧାକୋବି ପରଟା ସହିତ ଖାଇପାରିବେ। ଆପଣ ଯେକୌଣସି ପରଟା କିମ୍ବା ଦୋସା କିମ୍ବା ଚକୁଳି ଖାଇପାରିବେ। ମୋମୋ ଚଟଣି ତ ଟମାଟୋ ଚଟଣି ସେଇଟା ଭଲ ଲାଗେ। ଆପଣଙ୍କୁ ବି ରେସିପିଟା କେଉଁଦିନ ଦେଇଦେବି। ଆଉ ହଁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ, କାରଣ ନୂଆ ଭିଡ଼ିଓ କରୁଛି। ଦେଖନ୍ତୁ, ମୋର ପରଟା ବି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଟେଷ୍ଟି ଦେଖାଯାଉଛି ନା। ଏପଟେ ମୁଁ ଆଉ ଗୋଟେ ପରଟା ସେକି ନେଉଛି। ଦେଖନ୍ତୁ ମୁଁ କେମିତି ସେକୁ ନେଉଛି। ଆଉ ଭଲ ଲାଗିଲେ, ସତ କଥା କହୁଛି, ନିଶ୍ଚିତ କମେଣ୍ଟ କରିକି କହିବେ। ହ୍ୟାଲୋ ସାଙ୍ଗମାନେ, ଜୋରେ କୁହ, ଆପଣଙ୍କର ସ୍ୱାଗତ ଅଛି। ଜୋରେ କୁହ ନା, ତମେ ସବୁ। ଓକେ, ଛିଣ୍ଡେଇ ଦେବି, ଖାଇବ ତମ ଲାଗି ତ ହେଇନି। ତମ ଲାଗି କଲା? ଓହୋ, ରାଗ, ଏତେ ରାଗ। ଆସ ଆସ ଆସ, ଖାଇବ, ଆସ ଆସ। ଇସ୍, ଏବେ ଆଣ। ମୁଁ ତମକୁ ଦଉଛି, ତମକୁ ଦଉଛି। ଓହୋ, ମୁଁ ଛିଣ୍ଡେଇକି ଦେବି ନା ଚଟଣି ଲଗେଇ ଖାଇବ? ବାବା, ତମର ବହୁତ ଷ୍ଟାଇଲ୍। କେମିତି ଲାଗୁଛି? ଓକେ, ଖାଲି ଓକେ ଓକେ ନା? ଭଲ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। କେମିତି ଲାଗୁଛି ନା? ଆଉ ଥରେ ଛିଣ୍ଡଉଛି ଦେଖ, ଗରମ ପୁରା, ପାଟି ପୋଡ଼ିଯିବ। ଆସ୍ତେ। ଆମେ କମ୍ପିଟିସନ୍ ଲାଗିବ କି ଦେଖିବା, କାହାର ଆଗେ ସରୁଛି। କ'ଣ କହୁଛ? ଭଲ ବାଏ। ଆମେ ଖାଇକି ପୁଣି ଥରେ କଥା ହବା। ଖାଇସାରି କଥା ହବ। କହିଦିଅ ବାଏ, ବାଏ। ଦେଖନ୍ତୁ, ଏବେ ରାତିର ଟାଇମ୍, ମୁଁ ଏବେ ପୋଟଳ ଭାଜି ନେଉଛି। ପୋଟଳ ଭାଜି ନେଇକି ଏବେ ତେଲ ବି ଗରମ ଥିଲା, ସେଥିରେ ମୁଁ ଇଏ କରିଦେଲି। ତେଲ ପିଆଜଟା ଦେଇଦେଲି, ତେଜପତ୍ର ଦେଇଦେଲି, କସ୍ତୁରୀ ମେଥି ଦେଇଦେଲି। କସ୍ତୁରୀ ମେଥି ଦେଇକି ମୁଁ ଭଲସେ ଭାଜି ନେବି। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଇକି ଭଲସେ ଭାଜି ନେବି। ପିଆଜଟା ଯେତେବେଳେ ତା'ର ଯେଉଁ ପିଆଜର ଯେଉଁ ରସଟା ଅଛି ନା, ସେଟାକୁ ନ ବାହାରିଲା ଯାଏ ମୁଁ ସେମିତି ହାଇ ଫ୍ଲେମ୍ରେ ମୁଁ ଭାଜିଥିଲି। ସେଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇକି ଭଲସେ ଭାଜିଦେବି। ଏଇ ଟାଇମ୍ରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ ତରକାରୀଟା ଭଲ କଲର୍ ଦେଖାଯାଏ, ଭଲ ଦେଖାଯାଏ, ଭଲ ଖାଇବାକୁ ବି ଟେଷ୍ଟ ଲାଗେ। ନିଶ୍ଚିନ୍ତ ଏମିତି ପିଆଜ ଭାଜିଲା ବେଳେ ହଳଦୀ, ଲଙ୍କା ଗୁଣ୍ଡ ଦେଇଦେବେ। ଏମିତି ଭଲସେ ଭାଜି ନେବି। ମୁଁ ଅଦା ରସୁଣ ଛେଚିକି ରଖିଥିଲି, କାରଣ ମୁଁ ଛେଚା ମସଲାରେ ହିଁ କରୁଛି। ତ ମୁଁ ସେଇଟା ପକାଇ ଦେଇକି ମୁଁ କଷି ନେବି। ଟମାଟର ବି ଫାଳେ ଦେଇଥିଲି ମୁଁ ଟମାଟର। ହଁ, ପୋଟଳ ଯେତେବେଳେ କରୁଛନ୍ତି ନା, କେବେ ବି ବେଶୀ ଟମାଟର ଦେବେନି। ଯଦି ଦେବେ, ଫାଳେ ଦେବେ, ନହେଲେ ଚେନା ଦେବେ। ଆଉ ବେଶୀ ଟମାଟର ଦେଲେ ନା, ତା ଟେଷ୍ଟ ବହୁତ ଖରାପ କରିଦିଏ। ତ ବେଶୀ ଟମାଟର କେବେ ବି ଦେବେନି। ଆଉ ଦେଖନ୍ତୁ, ମୁଁ ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ନେଇଯାଇଥିଲି। ତ ମୁଁ ସେଇଟା ପକାଇ ଦେଇକି, ଆଉ ଗରମ ମସଲା ଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ ନେଇଯାଇକି ମୁଁ ଭଲସେ କଷି ନେଲି। ମୁଁ ଏକାଥରେ ନେଇଯାଇଥିଲି। ମୁଁ ଅଳ୍ପ ଭାଗ ମାପ ସହିତ ରଖିଦେଇଥିଲି। ଅଧ ଅଧ ଚାମଚ ସବୁଥିରୁ ରଖିଥିଲି। ତ ସେ ମୁଁ ଏକାଥରେ ଡାଇରେକ୍ଟ ପକାଇଦେଲି ସବୁ ଯାକ। ପକାଇ ଦେଇକି, ମାନେ ମୋତେ ଶୀଘ୍ର କରିବାର ବି ରୋଷେଇ ଥିଲା, ସେଥିଲାଗି ମୁଁ ସବୁ ଆଡ଼୍ କରିଲି କି ନେଇକି ମୁଁ ଭଲସେ କଷି ନେଇଯାଇଥିଲି। ଦେଖନ୍ତୁ, ଭଲସେ କଷିଲି। ସେଥିଲାଗି ମୋର ପାଖରେ ବି ବେଶୀ ଟାଇମ୍ ନଥିଲା। ଆସିକି ରାତି 9:30 ହେଲାଣି। ସେଥିଲାଗି ମୁଁ ଶୀଘ୍ର ଶୀଘ୍ର ଯେମିତି କରିଦେଇକି ସୁହା ସୁହା କରିଦେଲେ। ତରତର ହେଲେ କିଛି ନା କିଛି ପ୍ରୋବ୍ଲେମ୍ ହେବ। ମୋର ବି ହେଇଛି, ବହୁତ ହେଇଛି, ଖାଲି ହେଇନି। ଦେଖନ୍ତୁ, ମୁଁ ଏମିତି ନର୍ମାଲ୍ କଷି ନେବି। ନର୍ମାଲ୍ ପୋଟଳ ରସା କରିଛି, ଆପଣମାନେ ବି ସେମିତି ଜାଣିଦେବେ। ତ ମୁଁ ଏମିତି ଏଇ ପ୍ରୋସେସ୍ରେ କରେ। ଆପଣମାନଙ୍କୁ ଯଦି ଭଲ ଲାଗେ ତ କହିବେ। ଆଉ ଯଦି ଆପଣ କେମିତି ନହେଲେ କରୁଛନ୍ତି, ତ ମୁଁ ଆପଣଙ୍କ ଲିଙ୍କ୍ ପଠାଇଦେବେ, ନହେଲେ କମେଣ୍ଟ କହିବେ ଆପଣ କେମିତି କରୁଛନ୍ତି, ନହେଲେ ନାହିଁ। ଆଉ ନହେଲେ ଇନଷ୍ଟାରେ ଇନବକ୍ସରେ ଆସିକି ମେସେଜ୍ ଦେଇଦେବେ। କିନ୍ତୁ ମୋ ପୋଟଳ ବି ରେଡ଼ି ହେଇଗଲାଣି। ଆମେ ଏବେ ଖାଉଛୁ ସମସ୍ତେ ମିଶିକି, ଟିଭି ଦେଖି ଦେଖିକି ଖାଉଛୁ। ଆପଣମାନେ କ'ଣ ଖାଇଲା ବେଳେ ଟିଭି ଦେଖନ୍ତି କି ନାହିଁ, ନିଶ୍ଚିନ୍ତ କହିବେ। ଆଉ ଟିଭି ଦେଖିକି ଖାଇବାର ମଜାଟା ଅଲଗା କିନ୍ତୁ, ଟାଇମ୍ ପାସ୍କୁ ଟାଇମ୍ ପାସ୍, ମାଇଣ୍ଡ ଫ୍ରେଶ୍, ସବୁ ଭଲ। ସେଥିଲାଗି ମୁଁ ସବୁବେଳେ ଯେତେବେଳେ ଖାଏ, ମୁଁ ଟିଭି ଦେଖିକି ଖାଏ। Okay, bye, see you, good night. Hello friend, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। Okay, bye, good night, see you. मेरे दिल में तुम्हारे लिए कोई जगह नहीं। हाँ, तो दिमाग में रख लो, वो भी तो खाली है।